ଦୁଇଦିନ ସାଟେଲାଇଟ୍ ବ୍ୟବସ୍ଥା ଅଚଳ କରିପାରେ ସୌରଝଡ଼। ଅକ୍ଟୋବର 28ରେ ସୃଷ୍ଟି ହୋଇଛି ଅତି ଶକ୍ତିଶାଳୀ ସୋଲାର ଫ୍ଲେୟାର। ଅକ୍ଟୋବର 30 ଏବଂ 31ରେ ପୃଥିବୀର ସାଟେଲାଇଟ୍ ଯୋଗାଯୋଗକୁ କରିବ ପ୍ରଭାବିତ। ଅଚଳ ହୋଇପାରେ GPS ସିଷ୍ଟମ। ସୌରଝଡ଼କୁ X1 ବା ଅତି ତୀବ୍ର କ୍ୟାଟାଗୋରିରେ ରଖିଲା ନାସା। ସୂର୍ଯ୍ୟରେ ସୃଷ୍ଟି ହୋଇଛି ଅଗ୍ନିଝଡ଼। ଅକ୍ଟୋବର 28 ତାରିଖ ଦିନ ସୂର୍ଯ୍ୟର ପୃଷ୍ଠ ଦେଶରେ ସୃଷ୍ଟି ହୋଇଥିବା ଝଡ଼କୁ ଏକ ଶକ୍ତିଶାଳୀ ଝଡ଼ ବୋଲି ପ୍ରକାଶ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ସୋଲାର ଡାଇନାମିକ୍ ଅବଜରଭେଟୋରୀ ଦ୍ୱାରା ଶକ୍ତିଶାଳୀ କ୍ୟାମେରା ମାଧ୍ୟମରେ ଏହାର ରିଅଲ୍ ଟାଇମ୍ ଦୃଶ୍ୟ ଉତ୍ତୋଳିତ ହୋଇଛି। ଏହାର ସମ୍ଭାବ୍ୟ ପରିମାଣ ବାବଦରେ ବିଶ୍ୱବାସୀଙ୍କୁ ସତର୍କ କରାଇଛି US ସ୍ପେସ୍ ୱେଦର ପ୍ରେଡିକ୍ସନ୍ ସେଣ୍ଟର। ସୂଚନା ଅନୁସାରେ ସୂର୍ଯ୍ୟପୃଷ୍ଠରୁ ସବୁ ସମୟରେ ବିଭିନ୍ନ ମାତ୍ରାର ଅଗ୍ନି ଉଦ୍ଗୀରଣ ହୋଇଥାଏ, ମାତ୍ର ତାହା ନିର୍ଦ୍ଦିଷ୍ଟ ମାତ୍ରା ଟପିଲେ ସୌରଝଡ଼ର ରୂପ ନିଏ। ସେହି ସୌରଝଡ଼ର ତୀବ୍ରତା ଅନୁସାରେ ଏହାକୁ କେତେକ ବିଭାଗରେ ବିଭାଗୀକରଣ କରାଯାଇଛି। ସି କ୍ୟାଟାଗୋରିର ସୌରଝଡ଼ ସାଧାରଣତଃ ଅତି ଦୁର୍ବଳ ହୋଇଥିବା ବେଳେ ଏମ୍ କ୍ୟାଟାଗୋରିର ସୌରଝଡ଼ ମଧ୍ୟମ ଧରଣର ହୋଇଥାଏ। ଶକ୍ତିଶାଳୀ ଝଡ଼କୁ ଏକ୍ସ କ୍ୟାଟାଗୋରିରେ ରଖାଯାଏ। ଏବେ ଯେଉଁ ଝଡ଼ ସୃଷ୍ଟି ହୋଇଛି ତାହା ଅତି ତୀବ୍ର ଏବଂ ଶକ୍ତିଶାଳୀ। ଏହାକୁ X1 ସୋଲାର ଫ୍ଲେୟାର ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ସୌରଝଡ଼ ସୂର୍ଯ୍ୟର ସେହି ସ୍ଥାନରେ ସୃଷ୍ଟି ହୋଇଛି ଯେଉଁ ସ୍ଥାନ ପୃଥିବୀ ଆଡ଼କୁ ରହିଥାଏ। ଏହି ସୌରଝଡ଼ର ପ୍ରଭାବ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ଅଧିକ ପ୍ରଭାବ ପକାଇବ, ଫଳରେ ରେଡିଓ ଯୋଗାଯୋଗରେ ବ୍ୟାଘାତ ସୃଷ୍ଟି ହୋଇ ରେଡିଓ ବ୍ଲାକ୍ ଆଉଟ୍ ଅବସ୍ଥା ସୃଷ୍ଟି କରିବ। ଏହା ସହିତ ସୂର୍ଯ୍ୟର ଚାର୍ଜଯୁକ୍ତ କଣିକା ପୃଥିବୀ ପୃଷ୍ଠରେ ଧକ୍କା ଖାଇବା ଯୋଗୁଁ ସାଟେଲାଇଟ୍ ଯୋଗାଯୋଗକୁ ମଧ୍ୟ ପ୍ରଭାବିତ କରିବ। ପୃଥିବୀର ସବୁଆଡ଼େ ଏହି ସମସ୍ୟା ସୃଷ୍ଟି ହେବାରେ ଆଶଙ୍କା ଥିବାବେଳେ ମୁଖ୍ୟତଃ ଦକ୍ଷିଣ ଆମେରିକୀୟ ଦେଶରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅକ୍ଟୋବର 30 ଏବଂ 31 ତାରିଖ ଅର୍ଥାତ୍ ଶନିବାର ଏବଂ ରବିବାର ଦିନ ସାଟେଲାଇଟ୍ ଦ୍ୱାରା କାର୍ଯ୍ୟ କରୁଥିବା GPS ସମେତ ଅନ୍ୟ ବ୍ୟବସ୍ଥା ସଠିକ୍ ଭାବରେ କାମ କରିନପାରେ ବୋଲି ସୂଚନା ଦିଆଯାଇଛି। ସୂର୍ଯ୍ୟରୁ ଆସୁଥିବା ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 8 ମିନିଟ୍ ଲାଗୁଥିବା ବେଳେ ସୋଲାର ଫ୍ଲେୟାର ଦ୍ୱାରା ସୃଷ୍ଟି ହେଉଥିବା ସୌରଝଡ଼ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 2 ଦିନ କିମ୍ବା ଅଧିକ ସମୟ ଲାଗିଥାଏ ଏବଂ 3-4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।